ତ ଫ୍ରେଣ୍ଡସ୍, ଆଉ କିଛି ଘଣ୍ଟା ଭିତରେ ଆରମ୍ଭ ହୋଇଯିବ ଫ୍ଲିପକାର୍ଟର ବିଗ୍ ବିଲିୟନ୍ ଡେଜ୍, ଆମାଜନ୍ର ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ୍। ଯଦି ଆପଣ ପ୍ରଡ଼କ୍ଟ କିଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ମିଳିପାରିବ ଭାରି ଡିସ୍କାଉଣ୍ଟ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ସବୁ ପ୍ରଡ଼କ୍ଟ ବିଷୟରେ ଜଣାଇବିନି, କେବଳ ସ୍ମାର୍ଟଫୋନ୍ ବିଷୟରେ ଜଣାଇବି, ଯାହାକି ବଜେଟ୍ ସ୍ମାର୍ଟଫୋନ୍। ଯଦି ଆପଣଙ୍କର ବଜେଟ୍ ରହିଛି 10,000ରୁ 15,000 ଭିତରେ ୟା 10,000ରୁ କମ୍ ରେଞ୍ଜ ବି ରହିଛି, ତେବେ ସବୁଠୁ ବେଷ୍ଟ ଫୋନ୍ ଆପଣଙ୍କ ପାଇଁ କେଉଁଟା ରହିବ? ଯଦି ଆପଣ ବର୍ତ୍ତମାନ ଏଇ ବିଗ୍ ବିଲିୟନ୍ ଡେ ୟା ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲରେ କିଣୁଛନ୍ତି ଫୋନ୍, ଆପଣଙ୍କୁ ସବୁଠୁ ବେଷ୍ଟ ଫୋନ୍ କେଉଁଟା ରହିବ ଆପଣଙ୍କର ବଜେଟ୍ ଭିତରେ, ସେ ବିଷୟରେ ଜଣାଇବି। ତ ଫ୍ରେଣ୍ଡସ୍, ଯଦି ଆପଣ ବି ପ୍ଲାନିଂ କରୁଛନ୍ତି ଏଇ ଫେଷ୍ଟିଭାଲ ସିଜିନ୍ରେ ଆପଣ ଗୋଟିଏ ଫୋନ୍ କିଣିବା ପାଇଁ, ଆପଣଙ୍କୁ ସବୁଠୁ ବେଷ୍ଟ କେଉଁ ଫୋନ୍ଟି ରହିବ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ। ତ ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର 10,000 ଟଙ୍କାର ବଜେଟ୍ ରହିଛି, ଆଉ ଆପଣଙ୍କୁ ରାମ୍ ବି ଅଧିକ ଦରକାର, ରୋମ୍ ବି ଅଧିକ ଦରକାର, ପ୍ରୋସେସର୍ ବି ଭଲ ଦରକାର, ତେବେ ଆପଣଙ୍କ ପାଇଁ ସବୁଠୁ ବେଷ୍ଟ ଫୋନ୍ ରହିବ ଏଇ ଫୋନ୍ଟି, ଇନଫିନିକ୍ସ ହଟ୍ 10। ତ ମୁଁ ତା'ର ଫିଚର୍ ବି ଆପଣଙ୍କୁ ଦେଖାଇ ଦେଉଛି, 6 GB ରାମ୍। ତ ଦେଖନ୍ତୁ ତା'ର ଫିଚର୍ କ'ଣ ରହିଛି, ମୁଁ ଆପଣଙ୍କୁ ଓପନ୍ କରି ଦେଖାଇ ଦେଉଛି। 6 GB ରାମ୍, 128 GB ରୋମ୍ ସହିତ ତା'ର ପ୍ରୋସେସର୍ କ'ଣ ଦେଇଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ପ୍ରୋସେସର୍ ଦେଇଛି ହିଲିଓ G70 ପ୍ରୋସେସର୍, ଆଉ ସେଥିରେ ଆପଣଙ୍କୁ 3ଟା କ୍ୟାମେରା ଦେଖିବା ପାଇଁ ମିଳିଯାଉଛି, ଯେଉଁଥିରେକି ପ୍ରଥମ କ୍ୟାମେରା ଯେଉଁଟାକି ପ୍ରାଇମେରୀ କ୍ୟାମେରା ରହିଛି 16 MP, ବାକି ଯେଉଁ କ୍ୟାମେରା ରହିଛି 2 MP। କିନ୍ତୁ ଆପଣଙ୍କୁ ଏଥିରେ କ୍ୟାମେରା ତ ଏତେ ଖାସ୍ ଦେଖିବା ପାଇଁ ମିଳିବନି, କିନ୍ତୁ ରାମ୍ ଆଉ ରୋମ୍ ଆଉ ତା'ର ପ୍ରୋସେସର୍ ଆପଣଙ୍କୁ ବହୁତ ବଢ଼ିଆ ଦେଖିବା ପାଇଁ ମିଳିବ 10,000 ଟଙ୍କା ବଜେଟ୍ରେ। ଯଦି ଆପଣଙ୍କ ପାଖରେ 10,000 ଟଙ୍କା ରହିଛି, ଆପଣ ଗୋଟେ ଭଲ ସ୍ମାର୍ଟଫୋନ୍ କିଣିବା ପାଇଁ ଚାହୁଁଛନ୍ତି, ଯେଉଁଥିରେ କି ପ୍ରୋସେସର୍ ଭଲ ଥିବ, ବ୍ୟାଟେରୀ ବି ଭଲ ଥିବ, ଏଥିରେ ବ୍ୟାଟେରୀ ବି ଭଲ ଦେଇଛି, ଦେଖନ୍ତୁ ବ୍ୟାଟେରୀ ବି ଏଥିରେ ଆପଣଙ୍କୁ 5200mAh ମିଳିଯିବ, ତେବେ 10,000 ଟଙ୍କା ବଜେଟ୍ରେ ୟାଠୁ ଭଲ ସ୍ମାର୍ଟଫୋନ୍ କେହି ବି ଦେଇପାରିବେ ନାହିଁ ଆପଣଙ୍କୁ। ଆମର ଲିଷ୍ଟର ସେକେଣ୍ଡ ନମ୍ବର ରହିଛି ରିଅଲମି ନର୍ଜୋ 20। ଯଦି ଆପଣଙ୍କୁ ଇନଫିନିକ୍ସ ହଟ୍ 10ର ଯେଉଁ କ୍ୟାମେରା ରହିଛି ପସନ୍ଦ ଆସିଲାନି, କ୍ୟାମେରା 16 MP କେବଳ ରହିଛି, ଆପଣଙ୍କୁ ଅଧିକ କ୍ୟାମେରା ଦରକାର, ତେବେ ଆପଣ ଏଇ ଫୋନ୍ଟି ନେଇପାରିବେ, କିନ୍ତୁ 500 ଟଙ୍କା ଅଧିକ ଦେଇକି, ମାନେ 10,499 ଟଙ୍କାରେ। ଏଥିରେ ଆପଣଙ୍କୁ 4 GB ରାମ୍, 64 GB ରୋମ୍ ଦେଖିବା ପାଇଁ ମିଳିଯିବ, ଆଉ ଏଥିରେ ଆପଣଙ୍କୁ 64 MP କ୍ୟାମେରା ଦେଖିବା ପାଇଁ ମିଳିଯିବ। ଦେଖନ୍ତୁ ତା'ର ପ୍ରୋସେସର୍, ୟାର ପ୍ରୋସେସର୍ ମଧ୍ୟ ଅଧିକ ରହିଛି, କିନ୍ତୁ ରାମ୍ ରୋମ୍ କମିଯାଇଛି, ତ ଆପଣ ଦେଖିପାରୁଛନ୍ତି। ତ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କୁ 48 8 2 3ଟା ରିଅର୍ କ୍ୟାମେରା ଦେଖିବା ପାଇଁ ମିଳିଯିବ, ତା ସହିତ 8 MP ଫ୍ରଣ୍ଟ କ୍ୟାମେରା, 6000mAh ବ୍ୟାଟେରୀ, ମିଡ଼ିଆଟେକ୍ ହିଲିଓ G85 ପ୍ରୋସେସର୍ ଦେଖିବା ପାଇଁ ମିଳିଯିବ, ମାନେ ତା'ଠୁ ମଧ୍ୟ ଇଏ ଷ୍ଟ୍ରଙ୍ଗ ପ୍ରୋସେସର୍, ଏଥିରେ ଆପଣ ହାଇ ଗେମିଂ କରିପାରିବେ। ତେବେ ଏଥିରେ ଆପଣଙ୍କୁ କେଉଁଥିରେ ସାକ୍ରିଫାଇସ୍ କରିବା ପାଇଁ ପଡ଼ିବ? ରାମ୍ ଆଉ ରୋମ୍ରେ। ରାମ୍ 4 GB, ରୋମ୍ 64 GB, କିନ୍ତୁ ଫୋନ୍ ବହୁତ ଭଲ ରହିଛି, ରିଅଲମିର ବ୍ରାଣ୍ଡ ମଧ୍ୟ, ଆପଣ ଯଦି ରିଅଲମି ଉପରେ ଟ୍ରଷ୍ଟ କରନ୍ତି, ତେବେ ଏହି ଫୋନ୍ଟି ନେଇ ଆସିପାରିବେ ଆଉ 500 ଟଙ୍କା ଅଧିକ ଦେଇକି। ତେବେ ଆପଣଙ୍କୁ ଯେଉଁଟା ପସନ୍ଦ ଆସୁଛି ଆପଣ ତ ଆଣିବେ, କିନ୍ତୁ ମୁଁ ଆପଣଙ୍କୁ କହିବି କି ଯଦି ଆପଣଙ୍କର କ୍ୟାମେରା ଉପରେ ଏତେ ଧ୍ୟାନ ନାହିଁ, ଆପଣ କ୍ୟାମେରା ଦରକାର ନାହିଁ, ତେବେ ଆପଣ ଇନଫିନିକ୍ସ ହଟ୍ 10 ଆଣିପାରିବେ, କିନ୍ତୁ ଯଦି କ୍ୟାମେରା ଆପଣଙ୍କୁ ନିହାତି ଦରକାର, ଫଟୋ ଦରକାର, ସେଲ୍ଫି ଦରକାର, ତେବେ ଆପଣ ନର୍ଜୋ 20 ଉପରେ ଯାଇପାରିବେ। ତ ଫ୍ରେଣ୍ଡସ୍, ଏଥିରେ ଆମର ଲିଷ୍ଟର ସେକେଣ୍ଡ ଫୋନ୍। ତ ଫ୍ରେଣ୍ଡସ୍, ଆମର ଲିଷ୍ଟର 3 ନମ୍ବରରେ ଆସୁଛି ରେଡ଼ମିର ଫୋନ୍, ରେଡ଼ମିକୁ ବି ଆମେ ରଖିଛୁ, ଆଉ ୟାର ବଜେଟ୍ ରହିଛି 8,299 ଟଙ୍କା। ତ 8,299 ଟଙ୍କା ଯଦି ଆପଣଙ୍କ ପାଖରେ ରହିଛି, ତେବେ ଆପଣ ଏଇ ଫୋନ୍ଟିକୁ ଆଣିପାରିବେ। ଆଉ ଏଥିରେ ସ୍ପେସିଫିକେସନ୍ ଖାସ୍ କ'ଣ ରହିଛି ନା, ଏଥିରେ ଆପଣଙ୍କୁ 4 GB ରାମ୍, 64 GB ରୋମ୍ ଦେଖିବା ପାଇଁ ମିଳୁଛି, କାହିଁକି ନା ରେଡ଼ମି ଫୋନ୍ରେ ଆପଣଙ୍କୁ ଏତେ କମ୍ ଟଙ୍କାରେ ଏତେ ଭଲ ଫିଚର୍ ଦେଖିବା ପାଇଁ ମିଳିବ ନାହିଁ। 4 GB ରାମ୍, 64 GB ରୋମ୍, ଦେଖନ୍ତୁ ରେଡ଼ମି 9i ଆପଣଙ୍କୁ ଏଥିରେ ସ୍ପେସିଫିକେସନ୍ କ'ଣ ମିଳୁଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ 4/64 ରାମ୍ ରୋମ୍ ରହିଛି, ଏଥିରେ ଆପଣଙ୍କୁ 6.53 ଡିସପ୍ଲେ, 13 MP ରିଅର୍ କ୍ୟାମେରା, ତା ସହିତ 5 MP ଫ୍ରଣ୍ଟ କ୍ୟାମେରା, ଆଉ 5000mAh ବ୍ୟାଟେରୀ, ମିଡ଼ିଆଟେକ୍ ହିଲିଓ G25 ପ୍ରୋସେସର୍, ମାନେ ଏଥିରେ ଆପଣ ଗେମିଂ ବି କରିପାରିବେ। ଆଉ ଏଥିରେ ଆପଣଙ୍କୁ ଯେଉଁ 5000mAh ହେଭି ବ୍ୟାଟେରୀ ଦେଖିବା ପାଇଁ ମିଳିଯାଉଛି, 4GB 64 GB ରାମ୍ ରୋମ୍ ମଧ୍ୟ ଦେଖିବା ପାଇଁ ମିଳିଯାଉଛି। ଯଦି ଆପଣଙ୍କୁ ଅଧିକ ରାମ୍ ରୋମ୍ ଦରକାର ଥିଲା, ଆପଣଙ୍କର ବଜେଟ୍ 8,000 ଭିତରେ ଅଛି, ତେବେ ଆପଣ ରେଡ଼ମିର 9i ଫୋନ୍ ଆଣିପାରିବେ। ତ ଫ୍ରେଣ୍ଡସ୍, ତେବେ ଜାଣିଲେ ଇଏ ମଧ୍ୟ ବହୁତ ଭଲ ଫୋନ୍ଟିଏ, ଆପଣ ମଧ୍ୟ କିଣିପାରିବେ ମାତ୍ର 8,299 ଟଙ୍କାରେ। ଏ ଥିଲା ଆମ ଲିଷ୍ଟର 3 ନମ୍ବର ଫୋନ୍। ତ ଫ୍ରେଣ୍ଡସ୍, ନମ୍ବର 4ରେ ଆସୁଛି ପୋକୋ M2 ପ୍ରୋ। ଯଦି ଆପଣଙ୍କର ବଜେଟ୍ ରହିଛି 12,999 ଟଙ୍କା, ମାନେ 13,000 ଟଙ୍କା ଆପଣଙ୍କର ବଜେଟ୍ ରହିଛି, ତେବେ ଆପଣ ଏଇ ପୋକୋ M2 ପ୍ରୋ ଆଣିପାରିବେ। ବର୍ତ୍ତମାନ ଏହାର ପ୍ରାଇସ୍ ରହିଛି 13,999 ଟଙ୍କା, କିନ୍ତୁ ଫେଷ୍ଟିଭାଲ ଅଫର୍ରେ ଆପଣଙ୍କୁ ଏହା 13,000 ଟଙ୍କା, ମାନେ 12,999ରେ ଦେଖିବା ପାଇଁ ମିଳିଯିବ। ତ ଫ୍ରେଣ୍ଡସ୍, ତେବେ ଏଥିରେ କ'ଣ ଖାସ୍ ଫିଚର୍ ରହିଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତା'ର ଫିଚର୍, ଆପଣଙ୍କୁ ଏଥିରେ 4 GB ରାମ୍, 64 GB ରୋମ୍ ଦେଖିବା ପାଇଁ ମିଳିଯିବ, ଆଉ 6.67 ଇଞ୍ଚ
ଫୁଲ୍ ଏଚ୍ ଡି ପ୍ଲସ୍ ଡିସପ୍ଲେ ରହିଛି, 48+8+5+2 ମେଗାପିକ୍ସେଲର ଆପଣଙ୍କୁ ରିଅର୍ କ୍ୟାମେରା ଦେଖିବା ପାଇଁ ମିଳିଯିବ, 16 ମେଗାପିକ୍ସେଲ ଫ୍ରଣ୍ଟ କ୍ୟାମେରା ରହିଛି, 5000mAh ବ୍ୟାଟେରୀ ସହିତ କ୍ୱାଲକମ୍ ସ୍ନାପଡ୍ରାଗନର 720G ପ୍ରୋସେସର ଏଥିରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ବହୁତ ଭଲ ଫୋନ୍ଟି, ଆପଣଙ୍କୁ ଯଦି 12,999 ଏମିତି ଫୋନ୍ ମିଳୁଛି ତେବେ ଆପଣ ଏ ସୁଯୋଗ ହାତଛଡ଼ା କରିବା ଉଚିତ ନୁହେଁ। ହୁଏତ 1000 ଡିସକାଉଣ୍ଟ ରହୁଛି, ବେଶୀ ଡିସକାଉଣ୍ଟ ରହୁନି, ତେବେ ଫୋନ୍ଟି ବହୁତ ଭଲ ରହିଛି ତା'ର ସ୍ପେସିଫିକେସନରେ। ଯଦି ଆପଣ କିଣିବା ପାଇଁ ଚାହୁଁଛନ୍ତି ତେବେ ଆପଣ କିଣିପାରିବେ 13,000 ଫୋନ୍। ତ ଫ୍ରେଣ୍ଡସ୍, ଆମର ଲାଷ୍ଟରେ ରହିଛି ସାମସଙ୍ଗର ଗୋଟିଏ ଫୋନ୍। ଯଦି ଆପଣଙ୍କର ବଜେଟ୍ ପୁରା 15,000 ରହିଛି ତେବେ ଆପଣ ଏଇ ଫୋନ୍ଟିକୁ ଆଣିପାରିବେ, 14,499 ରହିଛି, ମାନେ 15,000 ଭିତରେ ଆପଣ ଏଇ ଫୋନ୍ଟିକୁ ଆଣିପାରିବେ। ତେବେ ଏଥିରେ କ'ଣ ଖାସ୍ ଫିଚର୍ ଦେଖିବା ପାଇଁ ମିଳିବ, ତ ବର୍ତ୍ତମାନ ତା'ର ପ୍ରାଇସ୍ 17,000 ରହିଛି, କିନ୍ତୁ ଆପଣ କିଣିପାରିବେ 14,499 ଫେଷ୍ଟିଭାଲ୍ ଯେତେବେଳେ ଅଫର୍ ଚାଲିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ ତା'ର ଫିଚର୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ବହୁତ ଭଲ ଫିଚର୍ ଏଥିରେ ଦେଖିବା ପାଇଁ ମଧ୍ୟ ମିଳିଯିବ। 6GB ରାମ୍, 64GB ରୋମ୍, ଆପଣଙ୍କୁ ଏଥିରେ 6.4 ଇଞ୍ଚର ଫୁଲ୍ ଏଚ୍ ଡି ପ୍ଲସ୍ ଡିସପ୍ଲେ, ଆଉ ତା ସହିତ 64+8+5ର ଟ୍ରିପଲ୍ ରିଅର୍ କ୍ୟାମେରା ଦେଖିବା ପାଇଁ ମିଳିଯିବ, ଆଉ ତା ସହିତ 32 MP ଫ୍ରଣ୍ଟ କ୍ୟାମେରା ମଧ୍ୟ ଦେଖିବା ପାଇଁ ମିଳିଯିବ। ବ୍ୟାଟେରୀ ତ ବହୁତ ନିଦା ଅଛି, ମାନେ ପୁରା 6000mAh ବ୍ୟାଟେରୀ ଦେଖିବା ପାଇଁ ମିଳିବ। ଏକ୍ଜିନସ୍ର ଅକ୍ଟାକୋର୍ ପ୍ରୋସେସର୍ ସହିତ ସୁପର୍ AMOLED ଡିସପ୍ଲେ। ଯଦି ଆପଣଙ୍କୁ ସୁପର୍ AMOLED ଡିସପ୍ଲେ ପସନ୍ଦ ଅଛି ତେବେ ଆପଣଙ୍କ ପାଇଁ ବହୁତ ଭଲ ଅଫର୍ ଆସୁଛି, 14,499 17,000 ଫୋନ୍ ଆପଣଙ୍କୁ ମିଳିପାରିବ, ଜାଣିପାରୁଛନ୍ତି। ତ ଆପଣଙ୍କୁ ବହୁତ ଭଲ ଅଫର୍ ରହିଛି, ଫେଷ୍ଟିଭାଲ୍ ସିଜିନ୍ରେ ଆପଣ ଏଇ ଫୋନ୍ଟିକୁ ଆଣିପାରିବେ 15,000 ବଜେଟ୍ରେ। ତ ଫ୍ରେଣ୍ଡସ୍, ବାସ୍ ଏଇ ଥିଲା ଟପ୍ 5 ସ୍ମାର୍ଟଫୋନ୍, 7,000 ଆରମ୍ଭ କରି 15,000 ଭିତରେ। ଏ ଆପଣଙ୍କୁ କେଉଁ ଫୋନ୍ଟି ବେଶୀ ପସନ୍ଦ ଲାଗୁଛି, ୟାଠୁ ଖାସ୍ ଫିଚର୍ ଦେଇଛି, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ତ ରହୁଛି, ପୁଣି ଦେଖାଉଛି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟିଭିରେ, ତ ସେଥିପାଇଁ ବିଦାୟ ଦିଅନ୍ତୁ। ଟିଲ୍ ଦେନ୍ ଟେକ୍ କେୟାର୍ ଆଣ୍ଡ ବାଏ, ହାଭ୍ ଏ ଗୁଡ୍ ଡେ।